ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀବୃନ୍ଦ, ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀମାନେ, ଏ ଦେଶର ଅନେକ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣିପାତ କରି ଆଜି କିଛି କହିବାର ସାହସ ସଞ୍ଚୟ କରିଛି। ମୁଁ ପ୍ରଧାନମନ୍ତ୍ରୀ ହେଲେ ମୋ ଦେଶ ବିଶ୍ୱ ଦରବାରରେ କିପରି ଶ୍ରେଷ୍ଠ ବିବେଚିତ ହେବ ତାର ପଦକ୍ଷେପ ନେବି। ସମାଜରେ ସମସ୍ତଙ୍କ ପାଇଁ ସୁଖ ଓ ସୁନ୍ଦର ସହବସ୍ଥାନ ପାଇଁ ସୃଷ୍ଟି ହୋଇଛି। ବଞ୍ଚିବା ଓ ସହଭାଗିତାରେ ସମସ୍ତ ଅଧିବାସୀମାନଙ୍କର ସମାନ ଅଧିକାର ରହିଛି। ସେହି ଅଧିକାରରୁ ବଞ୍ଚିତ ହେଲେ ଜଣେ ପ୍ରତିକ୍ରିୟାଶୀଳ ହୋଇଥାଏ, କେହି ଜଣେ ବଞ୍ଚିତ ହେବା ଅନୁଚିତ। ଏ ସମାଜରେ ଗରିବ ଅବହେଳିତମାନଙ୍କର ନିମିତ୍ତ ରାଷ୍ଟ୍ରର ଦାୟିତ୍ୱ ରହିଛି। ଆର୍ଥିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ଅଗ୍ରାଧିକାର ଦିଆଯିବା ଉଚିତ। ଅନଗ୍ରସର ଜାତିର ଚିହ୍ନଟ ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ ଜାତିର ବିଚାର ନକରି ତାର ଆର୍ଥିକ ମାନଦଣ୍ଡ ପ୍ରତି ଧ୍ୟାନ ଦେବା ଉଚିତ। ଏହି ବିଚାରତା ବଡ଼ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ସରକାରୀ ନିୟମ ସଠିକ୍ ପାଳନ କରିବା ଦିଗରେ ଅନେକ ସମୟରେ ହାତୀ ଗଳିଯାଏ, କିନ୍ତୁ ପିମ୍ପୁଡ଼ି ଯିବାକୁ ବାଟ ନଥାଏ। ଦେଖାଯାଏ ଯେ ଅନେକ ଉଚ୍ଚବଂଶର ଲୋକ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଥିବା କେବଳ କେତେକ ଅନଗ୍ରସର ଜାତି ଆର୍ଥିକ ଦୃଷ୍ଟିରୁ ଆଗୁଆ। ଏହା ଘୋର ପ୍ରତିକ୍ରିୟାର କାରଣ। ନ୍ୟାୟଦାନର ପକ୍ଷପାତିତା ମନେହୁଏ। ସମାଜରେ ସବୁ ସ୍ତରରେ ବ୍ୟକ୍ତିବିଶେଷ ଉପଯୁକ୍ତ ସୁବିଧା ସୁଯୋଗର ଅଧିକାରୀ ହୁଅନ୍ତି, ଏହା ଦେଶକୁ ସମୃଦ୍ଧ କରିବ। ଶିକ୍ଷା କ୍ଷେତ୍ରରେ ପ୍ରବେଶ ସମୟରେ, ଚାକିରିରେ ନିଯୁକ୍ତି ସମୟରେ, ପୁଣି ଚାକିରିରେ ପଦୋନ୍ନତି ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା, ପୁଣି କାହାକୁ 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଚାଲିବା କେଉଁ ସୁସ୍ଥ ପରମ୍ପରାର ପରିଚାୟକ। ଭୋଟ୍ ରାଜନୀତି ସହିତ ଏହି ସଂରକ୍ଷଣ ବ୍ୟବସ୍ଥା ଏପରି ଘନିଷ୍ଠ ହୋଇଯାଇଛି ଯେ ଯେଉଁ ରାଜନୈତିକ ଦଳ ଶାସକକୁ ଆସୁଛନ୍ତି ସେ ତାହାକୁ ଉଚ୍ଛେଦ କଲେ କାଳେ ଆଗାମୀ ନିର୍ବାଚନରେ ଭୋଟ୍ ମିଳିବ କି ନାହିଁ ସେ ଭୟ ସେମାନଙ୍କୁ ଖାଉଛି। ଦ୍ୱିତୀୟ ଭୟ ହେଉଛି ଯେଉଁ କେତେକ ସୁବିଧାବାଦୀ ଏତେ ସୁଯୋଗ ପାଇଆସିଛନ୍ତି ସେମାନେ ଆତ୍ମସ୍ୱାର୍ଥ ପାଇଁ ମିଳିତ ଅନ୍ଧ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିବା ବଡ଼ କଥା ନୁହେଁ। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ରାଜନୈତିକ ଦଳ ଅନଗ୍ରସର ଜାତିର ମଙ୍ଗଳ ଉଦ୍ଦେଶ୍ୟରେ ଏହି ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଦୀର୍ଘ ବର୍ଷ ପରେ ସେମାନେ କେତେ ଉନ୍ନତି କରିଛନ୍ତି ଦେଖିଛନ୍ତି କି? ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଧଣା କାହିଁକି? ପ୍ରକୃତରେ ତାହା ସେମାନଙ୍କର ଆନ୍ତରିକ ଉଦ୍ଦେଶ୍ୟ ନୁହେଁ, ବରଂ ଭୋଟ୍ ବ୍ୟାଙ୍କ ଭାବରେ ନିର୍ବାଚନୀ ଇସ୍ତାହାରର ମୁଖ୍ୟ ଏଜେଣ୍ଡା ଭାବେ ରଖାଯାଉଛି। କାଲେକର କମିଶନ ଜାତିଭିତ୍ତିକ ସଂରକ୍ଷଣ ବିରୁଦ୍ଧରେ କହିଥିଲେ, ଚାକିରି ହେଲା ସମାଜସେବା। ଚାକିରି କେବଳ ଚାକିରିଆମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସମାଜକୁ ସେବା ଯୋଗାଇ ଦେବା ପାଇଁ ସେମାନେ ଶପଥ ନେବା ଉଚିତ। ଶିକ୍ଷା କ୍ଷେତ୍ରରେ ମାଗଣାରେ ଶିକ୍ଷାର ସୁଯୋଗ ଦିଆଯିବାର ବାଧା ନାହିଁ, କିମ୍ବା ଆର୍ଥିକ ସହାୟତା ଯୋଗାଇ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଯାଇପାରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ଏହି ସଂରକ୍ଷଣ ଲଜ୍ଜାଜନକ ନୁହେଁ କି? ଦେଖାଯାଏ ଯେ ବହୁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସ୍ଥାଣୁତା ସୃଷ୍ଟି ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ବିଜ୍ଞାନ କ୍ଷେତ୍ରରେ ସଂରକ୍ଷଣ ନୀତି ଯୋଗୁଁ କମ୍ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କ ପ୍ରବେଶ ଯୋଗୁଁ ଗବେଷଣା ତଥା ନିଜର ପାରଦର୍ଶିତା ପ୍ରଦର୍ଶନ କ୍ଷେତ୍ରରେ ଆମ ଦେଶ ପଛୁଆ ହେଉଛି। ଏହି ସଂରକ୍ଷଣ ଅସନ୍ତୋଷ ଦିନେ ବିସ୍ଫୋରଣର ରୂପ ନେବା ଅସମ୍ଭବ ନୁହେଁ। ବେଳ ଥାଉଥାଉ ଏହି ନୀତିର ସମୀକ୍ଷା ଓ ସମାଧାନ କରାନଗଲେ ଦେଶ ପାଇଁ ଏହା ବୁମ୍ବେରାର ରୂପ ନେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।